ନମସ୍କାର। ରଥଯାତ୍ରାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଶ୍ରୀଗୁଣ୍ଡିଚା ଯାତ୍ରାରେ ଶ୍ରୀମନ୍ଦିରରୁ ଚତୁର୍ଥ ବିଗ୍ରହ ରଥାରୋହଣ ପୂର୍ବକ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଥାନ୍ତି। ଶ୍ରୀମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିର ବ୍ୟତୀତ ଠାକୁରମାନେ ରଥ ଉପରେ ପ୍ରାୟତଃ 5-6 ଦିନ ଧରି ଉପବିଷ୍ଟ ହୋଇଥାନ୍ତି। ଏହି ସମୟରେ ଅନ୍ୟାନ୍ୟ ନୀତି ପାଳିତ ହେବା ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର କୋରା ବଲ୍ଲଭ ବିଭିନ୍ନ ଫଳ ନଡ଼ିଆପାତି ଇତ୍ୟାଦି ଭୋଗ ଲାଗିଥାଏ। ସେହି ଭିତରୁ ମୁଁ ଆଜି ଆପଣମାନଙ୍କୁ ରଥ କୋରା ତିଆରି କରିକି ଦେଖାଇବି। ଯଦିଓ ବଡ଼ଦେଉଳରେ ବିଭିନ୍ନ ପ୍ରକାରର କୋରା ଭୋଗ ଲାଗି କରାଯାଇଥାଏ, ଏଇ ଯେମିତି ସାନ କୋରା ବଡ଼ କୋରା ଏମିତି ଅନେକ କିଛି, କିନ୍ତୁ ଏଇ ରଥ ସମୟରେ ରଥ ଉପରେ ସ୍ୱତନ୍ତ୍ର କୋରା ଲାଗି କରାଯାଏ, ଯାହାକୁ ରଥ କୋରା ବୋଲି କୁହାଯାଇଥାଏ। ଆଜି ସେ ରଥ କୋରା ତିଆରି କରିକି ମୁଁ ଆପଣମାନଙ୍କୁ ଦେଖାଇବି। ସେଥିପାଇଁ ମୁଁ ଫାଳେ ନଡ଼ିଆକୁ ପ୍ରଥମେ କୋରିକି ରଖିଦେଇଛି। ତାପରେ କୋରା କରିବା ପାଇଁ ପ୍ରଥମେ ଗୋଟିଏ ଜାଗାକୁ ଗରମ କରି ସେଥିରେ 1/2 କପ୍ ଚିନିକୁ ଦେଲି। ଏବେ ଏଥିରେ 1/4 କପ୍ ପାଣିକୁ ଦେଇଦେଉଛି। ତାପରେ ଚିନି ଆଉ ପାଣିକୁ ଭଲ ଭାବରେ ମିଶାଇ ଦେଇ ଏହାକୁ ଫୁଟିବାକୁ ଛାଡ଼ିଦେବା। ମନ୍ଦିରରେ ବା ମନ୍ଦିର ପ୍ରସାଦରେ ଖଣ୍ଡର ବ୍ୟବହାର କରାଯାଏ, ଆପଣମାନେ ଘରେ କଲେ ଚିନିର ବ୍ୟବହାର କରିପାରିବେ। ଏ ଦେଖନ୍ତୁ ଚିନି ସିରା ଆମର ଫୁଟି ଫୁଟି ଧୀରେ ଧୀରେ ପାଗ ଧରିବାକୁ ଆରମ୍ଭ କଲାଣି। ଯେତେବେଳେ ଚିନି ପାଗ ହୋଇଆସିବ ସେତେବେଳେ ଆମେ ଯେଉଁ ଫାଳେ ନଡ଼ିଆକୁ କୋରିକି ରଖିଥିଲୁ ତାକୁ ଦେଇଦେବା। ବର୍ତ୍ତମାନ ସିରା ସହିତ ନଡ଼ିଆକୁ ପୁରା ଭଲ ଭାବରେ ମିଶାଇ ନେବା। ଏହି କୋରାରେ ସ୍ୱତନ୍ତ୍ର ମସଲାର ବ୍ୟବହାର କରାଯାଏ, ସେଥିପାଇଁ ଦେଖନ୍ତୁ ମୁଁ ଏଠି ଅଳେଇଚ ଏବଂ କିଛି ଲବଙ୍ଗକୁ ଗୁଣ୍ଡ କରି ନେଇଛି। ଗୁଣ୍ଡ କରିଥିବା ମସଲାକୁ ଏବେ ଏଥିରେ ଦେଇଦେବ। ପୁଣି ଆଉ ଥରେ ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ନେବା। ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ଏହି ନଡ଼ିଆ କୋରାକୁ କରିବେ, ନହେଲେ ଲାଗିଗଲେ ଏହାର ରଙ୍ଗ ମଧ୍ୟ ବଦଳିଯିବ। ଏ ଦେଖନ୍ତୁ କୋରା ପାଇଁ ନଡ଼ିଆ ଚିନି ପାଗ ଆମର ଧୀରେ ଧୀରେ ହୋଇଗଲାଣି। ଏଥିରୁ ପାଣି ମଧ୍ୟ ସବୁ ଶୁଖି ଆସିଲାଣି। ଏହିଭଳି ଭାବରେ ମଝିରେ ମଝିରେ ଟିକେ ତଳ ଉପର କରିଦେବେ, ଦେଖିବେ ଯେମିତି ଲାଗି ନଯିବ ଏବଂ ପାଣି ପୁରା ଶୁଖିଯିବ। ବର୍ତ୍ତମାନ ପାଣି ପୁରା ଶୁଖି ଆସିଲାଣି, ଆମର ନଡ଼ିଆ ଚିନି ପାଗ ମଧ୍ୟ ପୁରା ହୋଇଯାଇଛି। ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ତାପରେ କିଛି ସମୟ ଥଣ୍ଡା ହେବାକୁ ରଖିଦେବା। ଦେଖିବେ ଯେତେବେଳେ ହାଲକା ଥଣ୍ଡା ହୋଇଆସିବ, ହାତରେ ଧରି ହେଉଥିବ, ସେତେବେଳେ ହାତରେ ଟିକେ ଘିଅ ମାରିକି ଏହିଭଳି ଭାବରେ ଲଡ଼ୁ ବା କୋରା ତିଆରି କରିନେବେ। ସାଧାରଣତଃ ଘରେ ଯେମିତି ଆମେ ନଡ଼ିଆ କୋରା କରିଥାଉ ଏଇଟା ମଧ୍ୟ ଠିକ୍ ସେହିଭଳି ହେବ, କିନ୍ତୁ ଆକାରରେ ଟିକେ ବଡ଼ ହୋଇଥାଏ। ଏହିଭଳି ଭାବରେ ଦେଖନ୍ତୁ ବର୍ତ୍ତମାନ ଆମର ରଥ କୋରା ତିଆରି ହୋଇଗଲା।